जय श्री राम। राधे राधे। ओम नारायणाय विद्महे वासुदेवाय धीमहि तन्न विष्णु प्रचोदयात्। ଭଲ ଓ ମନ୍ଦ କାମ ଭିତରେ ଥିବା ଅନ୍ତର ଯେଉଁ ବ୍ୟକ୍ତି ଜାଣନ୍ତି ସେ ହେଉଛନ୍ତି ପ୍ରକୃତିରେ ବୁଦ୍ଧିମାନ ବ୍ୟକ୍ତି। ଜୀବନରେ ଲକ୍ଷ୍ୟ ହେଲା ଈଶ୍ୱରଙ୍କ ପ୍ରତି ବା ମୋକ୍ଷ ଲାଭ। ମନୁଷ୍ୟ ନିୟମିତ ସାତ୍ୱିକ ଭୋଜନ କରି ଗାୟତ୍ରୀ ମନ୍ତ୍ର ଜପ କଲେ ଆତ୍ମବୃଦ୍ଧି, ସୁନ୍ଦରୀ ସ୍ତ୍ରୀଙ୍କର ଶରୀର ମଧ୍ୟ ହାଡ଼ ମାଂସ ଓ ଚର୍ବି ନିମିତ୍ତ କାମୁକ ବ୍ୟକ୍ତି ନାରୀର ପୁରୁଷ ଯୌବନ ଦେଖି ଜ୍ଞାନ ଶୂନ୍ୟ ହୋଇଥାଏ। ବାସ୍ତବରେ ଏହା ଅଜ୍ଞାନତା। ମନୁଷ୍ୟ ଏଥିରେ ପଡ଼ି ଜୀବନ ସାରା ଛଟପଟ ହୋଇଥାଏ। ସୁନାରେ ସୁଗନ୍ଧ ନାହିଁ, ସମୁଦ୍ର ପାଣି ଲୁଣିଆ ହୋଇଥାଏ। ଚନ୍ଦ୍ରମାର କିରଣ ସୂର୍ଯ୍ୟଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ସେହିପରି ସାମାନ୍ୟ ମନୁଷ୍ୟ ଭଲ କର୍ମ କଲେ ତାହାକୁ ମହାନ କୁହାଯାଏ। ସତ୍କର୍ମକୁ ଧର୍ମ କୁହାଯାଏ। ଧର୍ମର ମୂଳତ୍ୱ ହେଲା ପ୍ରାଣୀଙ୍କ ପ୍ରତି